ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ରାକେଶ ଭାଇର ଘରେ ପହଞ୍ଚିଲା ପରେ ମାଆଙ୍କ ପାଖରେ ଯାହା ବି ଭୋଗ ହେଇଥିଲା ଆଣି ଦେଇ ଦେଇଥିଲେ ଖାଇବା ପାଇଁ। ତା ସହିତ କିଛି ମିଠା ଆଣିକି ଦେଇ ଦେଇଥିଲେ। ମିଠା ଖାଇଲା ପରେ ହଜମ ହେବା ପାଇଁ ଥଣ୍ଡା ବି ଆଣିଥିଲେ। ଥଣ୍ଡାକୁ ପିଇଲା ପରେ ଆଉ ବେଶୀ ସମୟ ବିଳମ୍ବ ନକରି ଯାଇକି ଯାତ୍ରା ଷ୍ଟେଜ୍ ପାଖରେ ପହଞ୍ଚିଥିଲୁ। ହେଲେ ଯାତ୍ରା ଷ୍ଟାର୍ଟ ନ ହେବାରୁ ମା ବ୍ରାହ୍ମଣୀ ଦେବୀ ଯୁବ ସଂଗଠନକୁ ଦେଖିଲା ପରେ ସେଠୁ ଯାଇଥିଲୁ ହେରି ଯାହା ବି ଆମର ପସରା ବା ଖେଳନା ଦୋକାନ ପଡ଼ିଥିଲା ତାକୁ ଦେଖିବା ପାଇଁ। ତ ଖାଲି ଦେଖୁଥିଲୁ, ହେଲେ ଗୋଟେ ହେଲେ କ'ଣ ସାମାନ କିଣିବାର ନାହିଁ କି ଖାଇବାର ନାହିଁ, ତାକୁ ଖାଲି ଦେଖିବା ପାଇଁ ଆମେ ଆସିଥିଲୁ। ଆଉ ସେଠୁ ଦେଖିଲା ପରେ ଆସି ଯାଇଥିଲୁ ବିକାଶ ଏବଂ ନିରଞ୍ଜନ ପାଖକୁ। ସେଠୁ ଓମ ବି ଦେଖାଯାଇଥିଲା। କିଛି ସମୟ ପରେ ବାଣ ଫାଣ ଫୁଟିଲା ପରେ ମା ବ୍ରାହ୍ମଣୀ ଦେବୀ ଆସି ତାଙ୍କ ସ୍ଥାନ ପାଖରେ ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ଯାତ୍ରା ଷ୍ଟାର୍ଟ ହେବା ଆଗରୁ ଏପଟେ ଆମର ସୁମୋଦ ଭାଇରିକା ଆସିକି ସମସ୍ତେ ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ମୋ ପାଇଁ ଗୋଟେ ସିଟ୍ ରଖିଥିଲେ। ସେଠୁ କାଳୁ ଭାଇ, ରଘୁ, ବିଷ୍ଣୁ ଆସିକି ମୋ ସାଇଡ଼୍ରେ ବସି କହୁଥାନ୍ତି ଯେହେତୁ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ସେଠୁ କିଛି ସମୟ ପରେ ଯାତ୍ରା ଷ୍ଟାର୍ଟ ହେବା ଆଗରୁ ଆମର ଗଲା ବର୍ଷର ଭଳିଆ ଏଇ ବର୍ଷ ବି ବ୍ଲାକ୍ ରବି ଭାଇ ବି ଆସିକି ପହଞ୍ଚି ଯାଇଥିଲେ। କିଛି ସମୟ ପରେ ଯାତ୍ରା ବି ଷ୍ଟାର୍ଟ ହେଇଯାଇଥିଲା।